କନ୍ଧମାଳ ଜିଲ୍ଲାର ଜଗନ୍ନାଥ ମନ୍ଦିରରେ ଶହଶହ ମା ଭଉଣୀମାନେ ଏକତ୍ରିତ ହୋଇ ବୁଧେଇ ଓଷାବା ଶିଳାପୂଜା ନିଷ୍ଠା ଏବଂ ଭକ୍ତିର ସହ ପାଳନ କରାଇଥିବା ଦେଖିବାକୁ ମିଳିଛି। ଏହି ପୂଜା କରିବା ଦ୍ୱାରା ପରିବାରର ଦୁଃଖ ସମସ୍ୟା ସ୍ୱାମୀ କିମ୍ବା ପୁଅ ଝିଅଙ୍କର ଦେହ ଖରାପ ଥିବ ତାହେଲେ ନିଶ୍ଚିନ୍ତ ସୁସ୍ଥ ହେବେ ବୋଲି ବିଶ୍ୱାସ ରହିଛି। ଫଳ ମଧ୍ୟ ପାଇଛୁ ବୋଲି ମା ମାନେ କହିଛନ୍ତି। ବିଶେଷ କରି ଅପୁତ୍ରିକ ଯାହାର ପୁଅ ଝିଅ ହେଉନାହିଁ ଏହି ପୂଜା ବା ଓଷା କଲେ ନିଶ୍ଚୟ ପୁଅ ଝିଅ ହେବ ବୋଲି ଆୟୋଜକ ମୁଖ୍ୟ ପ୍ରଭାସିନୀ ସାହୁ କହିଛନ୍ତି। ସକାଳୁ ସକାଳୁ ଉଠି ମା ଭଉଣୀମାନେ ଗାଧୁଆ ପାଧୁଆ ସାରି ନୂଆ ବସ୍ତ୍ର ପିନ୍ଧି ଆନନ୍ଦ ଉଲ୍ଲାସରେ ପହଞ୍ଚି ବୁଧେଇ ଓଷା କରିବା ଦେଖିବାକୁ ମିଳିଛି। ପୁରାଣ ପଠନ ଏବଂ ହୋମ ଯଜ୍ଞ କରାଯାଇଥିଲା। ଶେଷରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାମ୍ୟାପ୍ ଟିଭି ଆସି ପହଞ୍ଚିଛି କନ୍ଧମାଳ ଜିଲ୍ଲା ରାଇକିଆ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ରାଇକିଆ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶିଳା ପୂଜା ଆଜି ସୁନ୍ଦର ଭାବରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଉଠି ଶହ ଶହ ମା ଭଉଣୀମାନେ ସେମାନେ ଗାଧୁଆ ପାଧୁଆ କରି ନୂଆ ଶାଢ଼ୀ ପିନ୍ଧି ସେମାନେ ଆନନ୍ଦ ଉଲ୍ଲାସ ଭିତରେ ଆସି ସେ ଜଗନ୍ନାଥ ମନ୍ଦିର ପରିସର ଭିତରକୁ ଆସିଛନ୍ତି। ଶିଳା ପୂଜା କରିବା ଦ୍ୱାରା ତାଙ୍କ ପରିବାରରେ ଶାନ୍ତି ଏବଂ ତାଙ୍କ ପରିବାରର ସମସ୍ତ ସମସ୍ୟା ଦୂର ହେବ ଏବଂ ସ୍ୱାମୀ ପୁଅ ଝିଅଙ୍କର ଯଦି ଦେହ ଅସୁସ୍ଥ ଅଛି ତାହେଲେ ସମସ୍ତ ଦେହ ଅସୁସ୍ଥ ସୁସ୍ଥ ହୋଇପାରିବ ବୋଲି ସେମାନଙ୍କର ବିଶ୍ୱାସ ଅଛି। ବିଶେଷ କରି ଅପୁତ୍ରିତିକ ମାନେ ଯାହାର ପୁଅ ଝିଅ ହେଉନଥିବ ଏଇ ଯଦି ଓଷା କରିବେ, ଏଇ ଯଦି ଯଜ୍ଞରେ ବସିବେ ଏବଂ ଶିଳା ପୂଜା କରିବେ ତାହେଲେ ନିଶ୍ଚୟ ତାଙ୍କର ପୁଅ ଝିଅ ହେବ ବୋଲିକରି ତାଙ୍କର ବକ୍ତବ୍ୟରେ କହିଛନ୍ତି ମା ମାନେ। ତେବେ ଏହି ସୁନ୍ଦର ପ୍ରୟାସ ଜାରି କରିଛନ୍ତି ରାଇକିଆ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି। ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଦାସବାବୁ ଆଜି ନିଜକୁ ଉତ୍ସର୍ଗିତ କରିଛନ୍ତି ସେହି ମନ୍ଦିର ପରିଚାଳନା କରିବା ପାଇଁ। ଯିଏ ଯେଉଁଠି ମିଟିଂ କରିବା ପାଇଁ, ଯିଏ ଯେଉଁଠି କାର୍ଯ୍ୟ କରିବା ପାଇଁ କିମ୍ବା କୌଣସି ପ୍ରକାର ବିଷୟ କରିବା ପାଇଁ ଯଦି ଚାହାନ୍ତି ସେହି ଦାସବାବୁ ତାଙ୍କୁ ସୁନ୍ଦର ଭାବରେ କମିଟି ସହିତ ବୁଝାମଣା କରି ତାଙ୍କୁ ଦେଇଦିଅନ୍ତି। ଠିକ୍ ସେହିଭଳି ଆଜି ଶହ ଶହ ମା ଭଉଣୀମାନେ ସେହି ଉଦୟ ଉଷା ବା ଶିଳା ପୂଜା କରିବା ପାଇଁ ସେହି ଜଗନ୍ନାଥ ମନ୍ଦିର ନିକଟକୁ ଆସିଥିଲେ। ଆଉ ଆନନ୍ଦ ସହକାରେ ସେମାନେ ସମସ୍ତେ ଏକଜୁଟ ହୋଇ ଭକ୍ତିର ସହିତ ନିଷ୍ଠାର ସହିତ ସେମାନେ କାର୍ଯ୍ୟକ୍ରମ କରିଛନ୍ତି। ଆମ ଗଣରେ ଅଛନ୍ତି ମା ମାନେ, ଆମ ଗଣରେ ଅଛନ୍ତି ସେହି ଦାସବାବୁ ଯିଏକି ପରିଚାଳନା କମିଟିର ମୁଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ଦାସବାବୁ ଅଛନ୍ତି ଏବଂ ମା ମାନେ ଅଛନ୍ତି, ତାଙ୍କଠୁ ପଚାରି ନେବା ଆଜିର ଏହି କାର୍ଯ୍ୟକ୍ରମ କ'ଣ ଏବଂ ଏବେ କେବେ କେବେ ଏବଂ କେଉଁ ଦିନ ଏବଂ କ'ଣ ପାଇଁ ସେମାନେ କରିଥିଲେ ସେ ବିଷୟରେ ପଚାରି ନେବା। ରାଇକିଆ, ମୋ ନାଁ ପ୍ରଭାସିନୀ ସାହୁ। ଆମ ରାଇକିଆ ଜଗନ୍ନାଥ ମନ୍ଦିରରେ ବୁଧେଇ ଓଷା ହେଉଛି। ଏଇଟା ମା ବର୍ଷକୁ ଥରେ ପାଞ୍ଚ ପାଳି ହୁଏ। ସବୁ ମା ମାନେ ମିଶିକି କରୁଛନ୍ତି, ପୁଅ ଝିଅ ଘର ସବୁ ମଙ୍ଗଳ ପାଇଁ। ଆମେ 30 ଜଣ ମେମ୍ବର ହେଇକି କରୁଛୁ ସବୁ ବର୍ଷ। ଏ ବର୍ଷ ଆମେ 30 ଜଣ ଅଛୁ, ପିଲାପିଲି ମିଶିକି 60-70 ହେବେ। ଆଉ ଆଇଆ ଆମର ବୁଧେଇ ମା, ଏ ମା ଆମର ଆଙ୍କୁ ହେଉଛନ୍ତି ବୁଧେଇ ମା, ଆଙ୍କୁ ଆମେ ବୁଧେଇ ମା ତଳେ ରଖିଛୁ। ଆଚ୍ଛା, ଯୋଉ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେଲା, କ'ଣ କ'ଣ କଲେ? 5ଟାରେ ଆରମ୍ଭ ହେଲା। ଆଜି ହେଉଛି 4 ପାଳି, ଆଜି 4 ପାଳି, ଆଜି ଟିକେ ଲେଟ୍ ହବ ସରିଲା ଆଡୁ। ହୁମ 6ଟାରେ ଆରମ୍ଭ ହେଲା। ହଁ, ତାପରେ କ'ଣ କ'ଣ ହେଲା? ପୁରାଣ ହେଲା, ମାଙ୍କର ତୃତି କଲା ହେଲା, ଗଣେଶ ବନ୍ଦନାଙ୍କର ହେଲା। ତାପରେ ଏବେ ହୁମ ସରିବ, ହୁମ ସରିସରୁ କଳସ ବନ୍ଦନା କରିକି ଯିବୁ ନଦୀକି, ସେଇଠୁ ଆଇଲେ ପ୍ରସାଦ ସେବନ ହବ, ଯାହା କରୁ ସେ ଯିବ। ଆଉ 50-60 ବର୍ଷ ହେଲା କଲିଣି। ଆଉ ପ୍ରଥମେ ଆମ ଘରେ ଆରମ୍ଭ ହେଲା। ଆଉ ଯାହାର ପୁଅ ଝିଅ ରହୁଛି ତାଙ୍କର ଦେଇ ସୁଦେଇ ପୁଅ ଝିଅ ଦେଉଛନ୍ତି। ଯାହାର ଦେହପା ଭଲ ନଥିବ ସ୍ୱାମୀର କି କାହାର ନଥିବ ବୋଲେ ଦେହପା ରୋଗ ବୈରାଗ ସବୁ ଭଲ କରନ୍ତି। ଆଉ ମା ମାଉସୀ ମାନେ ସମସ୍ତେ ଜଗନ୍ନାଥ ମନ୍ଦିରରେ କରୁଛନ୍ତି। ଜଗନ୍ନାଥ ମନ୍ଦିରରେ ଆମେ ଚାନ୍ଦାଭେଦା କରୁଛୁ। ଆଉ ଗୋସେଇଙ୍କି ଡାକିକି ହୁମ କରୁଛୁ, ପୂଜାବିଧି ସବୁ କରୁଛୁ। ତାପରେ ସନ୍ଧ୍ୟାରେ ସକାଳେ ଦିଓଳା ପୂଜା କରିକିରି ଯିଏ ଯାହା ଘରକୁ ଯାଉଛନ୍ତି। ଆଉ ଆମର କୋଠରେ ଆମ ଘରେ ମହାପୁରୁ ରଖୁଛି, ତାପରେ ତାଙ୍କର ଗୁଆ କୌଡ଼ି ଯାହା ଜିନିଷ ମୁଁ ସଞ୍ଚୟ କରିକି ରଖୁଛି। ଏଥର ସମସ୍ତେ ଏକତ୍ରିତ ହେଉଛୁ ଆମ ମାଉସୀମାନେ। ଏଇଟା ଆମର ଗୋଟେ ପରମ୍ପରା ଓଡ଼ିଶାର, ଓଡ଼ିଶାବାସୀମାନେ ଆମ ଏଇ ଓଡ଼ିଆର କରୁଛନ୍ତି, ସବୁ ଓଡ଼ିଆ ଓଡ଼ିଆ ମାନେ କରୁଛନ୍ତି ଉପାସ। ପ୍ରତ୍ୟେକ ଉପାସର 4 ପାଳି ହୁଏ, ଭାଦ୍ରବ ମାସର କେତେବେଳେ ବି 5 ପାଳି ହୁଏ। ଓଡ଼ିଶାର ଗୋଟିଏ ଲୋକପର୍ବର ଏଠାରେ ସବୁ ବିବାହିତ ନାରୀମାନେ ଉପବାସ ରଖିଥାନ୍ତି, ନିର୍ଜଳ ଉପବାସ ରଖିଥାନ୍ତି, ଭୋଜନ କରିଥାନ୍ତି, ଜଳଖିଆ ଭୋଜନ କରିଥାନ୍ତି। ଆଉ ଏଠାରେ ସ୍ୱାମୀ ଆଉ ପୁଅ ପରିବାର ମଙ୍ଗଳ ନିମିତ୍ତ ଏଇ ଓଷାଟା କରାଯାଏ। ଏଇଟା ହେଉଛି ଆମର ଓଡ଼ିଶାର ସଂସ୍କୃତି ପରମ୍ପରା। ଆଉ ଆମର ସମସ୍ତ ନାରୀମାନେ ଏଇ ଓଷା କରିଥାନ୍ତି। ଭାଦ୍ରବ ମାସ
ମାସରେ ପାଞ୍ଚ ପାଳି ପଡ଼େ, ଚାରି ପାଳି ପଡ଼େ, ଆଜି ହେଉଛି ଶେଷ ପାଳି। ଶେଷ ପାଳି ବୁଧବାର ଆମେ ସମସ୍ତେ ଭଉଣୀମାନେ ମିଳିତ ହୋଇକି ଦୀର୍ଘବାସ ରଖିଛୁ। ବ୍ରତ ଉଦ୍ଯାପନ ଆଜି କରାଯିବ। ଆଜି ପବିତ୍ର ବୋଧେ ଓଷାର ଶେଷ ଦିନରେ ଆମର ଭାଇମାନେ ଆସି ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ବୋଲି ଚିନ୍ତା କରିଛନ୍ତି, ବହୁତ ଭଲ ଅଛି। ଆପଣମାନେ ତ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର ଦୀର୍ଘ ପ୍ରୟାସ ରଖିଛି, ରାଇକିଆବାସୀଙ୍କର ଏ ଗୋଟେ ଭବ୍ୟ ମନ୍ଦିର ହେବାକୁ ଯାଉଛି ଆଗାମୀ ଦିନରେ। ଆମେ ଚେଷ୍ଟା କରୁଛୁ ଯେ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସାରା ରାଇକିଆବାସୀଙ୍କର ଅବଦାନ ପ୍ରତି ରହିଛି, ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ ଗୋଟିଏ ଦଶ ପନ୍ଦର ଲକ୍ଷ ଟଙ୍କା ବିଭିନ୍ନ ବର୍ଗଠାରୁ ଦାନ ସୂତ୍ରରେ ଭଲ ମନ୍ଦିରରେ ଆମେ କାମ କରୁଛୁ। ଏମ୍ ପି ଏମ୍ ଏଲ୍ ଏ ମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି, ଏବଂ ନିକଟରେ 5 ସଚିବ ମଧ୍ୟ 7 ଟଙ୍କା ଦେଇଛନ୍ତି, ଯେଉଁଟାକି ଭଜନ ମଣ୍ଡପ ଓ ଭୋଜନ ମଣ୍ଡପର ଉନ୍ନତିକରଣ କରାଯିବ। ଆଶା ରଖୁଛୁ ଏହା ଫୁଲବାଣୀ ଜିଲ୍ଲାର ଗୋଟାଏ ଐତିହ୍ୟସ୍ଥଳ ହେବ ବା ପର୍ଯ୍ୟଟନ ସ୍ଥଳ ହେବ, ଏବଂ ସମସ୍ତ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।